नमस्कार उपस्थापना को आपणको स्वागत करुछी मु शुभश्री महापात्र दर्शक बंधु पाकिस्तान रे पूर्वरु एमिती केबे होइनथिला जहा वर्तमान होछि सेना आक्रोशर शिकार होइछंती कि पाकिस्तान रो पूर्वतन आईएसआई मुख्य महंगा पड़ा कि पूर्वतन प्रधानमंत्री इमरान खान को सहित हमिद को घनिष्ठता कहीं एभली प्रश्न एथिपाई सामना को आसुची एबे हमिद गिरफ हेबा परे प्रथम थर पर पाकिस्तान रे सेना कहा को गिरफ करथिबा कथा कुहा जाउची जहाकि पाकिस्तान इतिहास रे केबे घटी नथिला कहीं कौन से निर्वाचित सरकार जिते बड़े पाकिस्तान को आसे ता सहित सेनार प्रभाव रही थाए बाठू अखंड क्षमता रही थाए कि जहाँ हो नाला एवं ता पाकिस्तान होता हेतु राजनैतिक क्षेत्र में बड़ चर्चा आरंभ हो आईएसआईर पूर्वतन मुख्य फैज हमिद एक जमी दुर्नीति मामलें गिरफ होती गिरफ पर विरोध में कोर्ट मार्शल प्रक्रिया आरंभ कर सुप्रीम कोर्ट को निर्देश पर हमिद को गिरफ करा पाकिस्तानी सेना कही अवसर पर फैज हमिद पाकिस्तान आर्मी एक्ट उल्लंघन करथिबा प्रमाणित होई से पेशवार क्रॉप्स कमांडर भाबरे मध्ये कार्य करथिले टॉप सिटी पक्षरु मध्ये फैज को विरोध रे सांघातिक अभियोग अणा जाइथिला टॉप सिटी हिउची पाकिस्तान रो गोटिए घरै हाउसिंग स्कीम संस्था एवं तार अभियोग थिला जे फैज पूर्वाग्रह रखी यार ऑफिस और मालिक मोइज खान को बासभवन रे लगातार रेड करथिले निज क्षमता को सेतेबेले से कुआडे अपव्यवहार करथिले आ अभियोग आसीबा परे पाकिस्तान सेना पक्षरु एप्रिल मासरे गोटिए तदंत कमिटी गठन करा जैथिला फैज क्षमतार अपव्यवहार करिछंती कि नाही ताकुनी की ए कमिटी जांच करथिला गत वर्ष नवंबर मासरे सुप्रीम कोर्ट देथिबा निर्देश आधार रे कमिटी गठन होता तेरे फैज का विरोध में आसीथिबा अभियोग अत्यंत सांघाती तेणु यह अणदेखा करना कारण यह होची देशर सम्मान उपरे सबुठारु बड़ प्रश्न एक सुप्रीम कोर्ट कही एथिसह सेना को तदंत निर्देश देते तेरे पूर्वतन आईएसआई मुख्य फैज हमिद गिरफ होगा पर गदा गदा प्रश्न सामना रे छिड़ा होई इमरान खान अर्थात पाक्र पूर्वतन प्रधानमंत्री सहित तांकर जो संपर्क थिला बा जो निविड़ता रही ताकू क्षुब्ध हैला कि पाक सेना एवं जमी दुर्नीति मामलें जेहेतु पाक सेना तांकु गिरफ करी बलिष्ठ प्रमाण रही प्रकृत में कौन एमती प्रमाण रही जहाँ सेना प्रकाश करने चाहूँगी ताकलोचन को आसवर आवश्यकता रही एवं पूर्वाग्रह रखी ऑफिस एवं मालिक हाउसिंग स्कीम जहाँ ताकू से मत घन घन रेड करते चढ़ाउ करते से समय से निज क्षमतार अपव्यवहार करी पाक सेना एवं अभियोग सामना को आनी सब अभियोग आसवा पर तदंत कमिटी गठन कराँच करा तेज पाकिस्तानी सेना तरफ एभली वर्तमान समय मत प्रकाश पाई एवं ताकू नहीं कि पाकिस्तान राजनैतिक महल रे बेस आलोचना आरंभ होती जे प्रकृत में फैज हमिद का विरोध में जो सब अभियोग गुड़िक रही वास्तविक सत्य ना पाक सेना यह पछरे गोटे बड़ षड्यंत्र रचना करी फैज हमिद को गिरफ करने पछरे किसी प्रकृष्ट बा बलिष्ठ कारण रही कि ना जाने सुनी पाक सेना निजर प्रादुर्भाव को देखापी चाहूँगी निजर उपस्थिति को देखापी चाहूँगी ये वर्तमान समय अनेक प्रश्नवाची सृष्टि करें सविशेष आलोचना करने आम सहित तो फोन लाइन में जोड़ी होती राधाश्याम मिश्र प्रतिरक्षा विशेषज्ञ सर आपन को स्वागत करुच्छे नंदी घोष टीवी को आपण एक खबर को केमती देखुं कहीं पूर्वतन आईएसआई मुख्य फैज हमिद गिरफ होती किंतु तांकु गिरफ करा राजनैतिक महल रे बेस चर्चा कहीं पाकिस्तान इतिहास रे पूर्व एमती घटना के घटी नथिला देखंतु प्रथम तो ये टॉपिक पे आपण मते पचारथिबार धन्यवाद देखंतु एटा फर्स्ट टाइम पाकिस्तान रे जणे आईएसआई चीफ कि कोर्ट मार्शल करिया कि से माने जाउछन्ति अवश्य ये लेफ्टनेंट जनरल थिले ये रिटायर करियेलेनी किंतु ये जो चाकरी थिले ये आईएसआई चीफ थिले
ଆଉ ଇଏ ଇମ୍ରାନ ଖାନଙ୍କର ସପୋର୍ଟର ଥିଲେ। ଆଉ ୟାଙ୍କର ଅଛି ହିଷ୍ଟ୍ରି ଅଛି ଯେ ଏମାନେ ବହୁତ ଲୋକ ପଲିଟିସିଆନକୁ ଫୋର୍ସ କରିଥିଲେ ଯେ ତମେ ଇମ୍ରାନ ଖାନଙ୍କର ପାର୍ଟିକୁ ଜଏନ୍ କର ବୋଲି ଆଗରୁ। ଏବେ ତାଙ୍କୁ ସେ ଧରା ପଡ଼ିଛନ୍ତି ସମ ଅଦର କାରଣ ଯୋଗୁଁ, ଦେଖୁଛି ଯେମିତି ହାଉସିଂ ସୋସାଇଟିର ଜଣେ ବଡ଼ ବିଗ୍ ବିଜନେସମ୍ୟାନ୍ ତାଙ୍କ ଘରକୁ ରେଡ୍ କରିକିରି ଗୋଲ୍ଡ ଡାଇମଣ୍ଡ ଫାଇମଣ୍ଡ ପାଇଁ ଇଏ ତାଙ୍କୁ ସବୁ କ'ଣ ଅତ୍ୟାଚାର କରିଥିଲେ, ସେ ସେଠୁ କମ୍ପ୍ଲେନ୍ କରିଥିଲେ, ସେଠୁ ଆର୍ମି ବର୍ତ୍ତମାନ ସେଟାକୁ ଫାଇଣ୍ଡ ଆଉଟ୍ କଲା ଇଟ୍ ଇଜ୍ ଟ୍ରୁ ଆଣ୍ଡ ତାକୁ ବର୍ତ୍ତମାନ କୋର୍ଟ ମାର୍ଶଲ୍ କରୁଛି। କିନ୍ତୁ ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଇଏ ଇମ୍ରାନ ଖାନଙ୍କର ସପୋର୍ଟର, ଆଉ ବର୍ତ୍ତମାନ ଯେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି, ପାକିସ୍ତାନରେ ଯଦି କୌଣସି ଇଲେକ୍ସନ ହବ ଯେତେବେଳେ ସମସ୍ତେ ଭାବୁଛନ୍ତି ଇମ୍ରାନ ଖାନଙ୍କୁ ଯଦି ସେମାନେ କୌଣସି ମତେ ଆଉଟ୍ କରନ୍ତିନି, ଫାଶୀ ନ ଦିଅନ୍ତି ବା ଜେଲ୍ରେ ନ ରଖନ୍ତି, ଇମ୍ରାନ ଖାନ ଆସିପାରନ୍ତି। ଆସିଲେ ପୁଣି ଇଏ ଆସିଯିବେ, ପୁଣି ମୁନିର କ'ଣ କରିବେ? ତେଣୁ ତାଙ୍କର ଏଇଟା ଆର୍ମିର ଇଣ୍ଟରନାଲ ମାନେ ପ୍ରୋବ୍ଲେମ ଚାଲିଛି। ଜଣେ ଜଣଙ୍କୁ ସୁପର ପାସ୍ ବା ପୋଜିସନ ଦେବାକୁ ଚାହୁନି। ତାପରେ ଆମର ଇଣ୍ଡିଆନ ମାନେ ପ୍ରସ୍ପେକ୍ଟରୁ ଦେଖିଲେ ଆମର କୌଣସି ମିଲିଟାରୀ ଅଫିସର ପଲିଟିକ୍ସରେ ଇନଭଲ୍ଭ ରହନ୍ତିନି, କିନ୍ତୁ ପାକିସ୍ତାନରେ ତ ହେଇ ଚାଲିଛି। ଆଇଏସ୍ଆଇ ସଦାବେଳେ ଇନଭଲ୍ଭ ଆଣ୍ଡ ଦ କଣ୍ଟ୍ରୋଲ ଅଫ୍ ଦ ପଲିଟିକ୍ସ, ଆଇଏସ୍ଆଇ ଆଣ୍ଡ ଆର୍ମି ସେ ପଲିଟିକ୍ସ କଣ୍ଟ୍ରୋଲ କରନ୍ତି। ତେଣୁ ତାଙ୍କ ଭିତରୁ କେତେବେଳେ ଯେ କିଏ ଫସିଯିବେ ଏଇଟା ପଲିଟିକାଲ ଯୋଗୁଁ ଫସିଲେ, ବର୍ତ୍ତମାନ ପଲିଟିକ୍ସ ମାନେ ପ୍ରେଜେଣ୍ଟ ପଲିଟିସିଆନ ଚାହୁଁଛନ୍ତି ଯେ ଇଏ ଲୋକ ଯେମିତି ଫ୍ୟୁଚରରେ ଇମ୍ରାନ ଖାନଙ୍କୁ ଆଣିକିରି ତାଙ୍କର ଗୋଟେ ସପୋର୍ଟ ବେସ୍ ତିଆରି ନ କରନ୍ତୁ। ତାପରେ ସତରେ ତାଙ୍କ ନାଁରେ ଆଲିଗେସନ ଅଛି, ତେଣୁ କୋର୍ଟ ମାର୍ଶାଲ ହେବେ ଆଉ କ'ଣ? ଆଜ୍ଞା ସାର୍, ଆପଣ କେମିତି ଦେଖୁଛନ୍ତି, କାହିଁକି ନା ଯେଉଁ ସନ୍ଦେହଟି ଆପଣ ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ କରୁଛନ୍ତି ଯେ ସେନା ୟା ପଛରେ ଗୋଟେ ବଡ଼ ରାଜନୈତିକ ଅଭିସନ୍ଧିକୁ ରଖିଛି, ତେଣୁ ଆଗାମୀ ସମୟରେ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି ପାକିସ୍ତାନର ରାଜନୈତିକ ପୃଷ୍ଠଭୂମିରେ? ଏବଂ ଯେଉଁ କଥା ମଧ୍ୟ ପାକ୍ ସେନା ନିଜ ଆଡ଼ୁ ପ୍ରକାଶ କରୁଛି ଯେ ଆମ ପାଖରେ ସେଭଳି ବଳିଷ୍ଠ ପ୍ରମାଣ ରହିଛି, କୋର୍ଟଙ୍କ ନିର୍ଦ୍ଦେଶ ପରେ ଆମେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ପ୍ରଥମେ କମିଟି ଗଠନ କଲୁ, କମିଟିକୁ ନେଇକି ନିରପେକ୍ଷ ଯାଞ୍ଚ କରାଗଲା, ତାପରେ ଅନେକ ଗୁଡ଼ିଏ ପ୍ରମାଣ ସତ୍ୟତା ସେ ସବୁ କିଛି ମିଳିଲା, ଶେଷରେ ଫୈଜ ହମିଦକୁ ଗିରଫ କରାଯାଇଛି। ଡେଫିନେଟଲି, କିନ୍ତୁ ପାକିସ୍ତାନରେ ଯିଏ ବି ପ୍ରାଇମ ମିନିଷ୍ଟର ହେଲା, ଆମେ ସମସ୍ତେ ଜାଣିଛେ ଯେ ସେମାନେ ତାଙ୍କ ଆର୍ମି ଅଣ୍ଡରରେ, ଆଉ ଆର୍ମି ଅଣ୍ଡରରେ ହିଁ ଆଇଏସ୍ଆଇ ଆଇଏସ୍ଆଇ ସବୁ କାମ କରେ। ତେଣୁ ଏଠି କେମିତି ଏମିତି ହେଇଗଲା? ତେଣୁ ଇଟ୍ ଇଜ୍ ଟୋଟାଲି ଏ ମାନେ ପଲିଟିକାଲ ଡିସିସନ। ସିଏ ନିଶ୍ଚୟ ତାଙ୍କ ସମୟରେ ଗଡ଼ବଡ଼ କରିଛନ୍ତି। ସିଏ ତାଙ୍କର ଯେତିକି ବ୍ରିଫ୍ ଆଜି ଆଇଏସ୍ଆଇ ଚିଫ୍ ସେ ଇଣ୍ଡିଆ ଏଗ୍ନେଷ୍ଟରେ ପ୍ଲାନ୍ ତିଆରି କରିବା, ଇଏ କରିବା, ଏହା ନ କରିକିରି ଏହା ହେଉଛି ତାଙ୍କର କାମ, ତାଙ୍କର ଆଇଏସ୍ଆଇ ଚିଫ୍ର ଇଏ ସବୁ କାମ, ଇଣ୍ଟେଲିଜେନ୍ସ ବ୍ରିଫିଂ କରିବା କଥା ଆମର ଭଳିଆ। ଇନ୍ଷ୍ଟେଡ୍ ସିଏ ସେଠାର ପଲିଟିକ୍ସ ଆଣ୍ଡ ବିଜନେସ୍ରେ ଇନଭଲ୍ଭ ହେଲେ, ତେଣୁ ଭାବୁଛନ୍ତି ୟାଙ୍କୁ ବର୍ତ୍ତମାନ କାଟିଦେଲେ ଆଟଲିଷ୍ଟ ତାଙ୍କର ସବୁ ଲେଫ୍ଟନାଣ୍ଟ ଜେନେରାଲ ଜେନେରାଲ ମାନଙ୍କର ସପୋର୍ଟର ଅଛନ୍ତି। ସେ ଆମ ଇଣ୍ଡିଆନ ଭଳିଆ ନୁହଁ ଯେ ଥରେ ରିଟାୟାର୍ଡ କରିଗଲେ ୱି ଡୋଣ୍ଟ ହାଭ୍ ଏନି ସପୋର୍ଟ, ଓନ୍ଲି ୱି ରେସ୍ପେକ୍ଟ ଦ ରାଙ୍କସ୍। କିନ୍ତୁ ଏମାନଙ୍କର ତ ସବୁ ଚେର ମାଡ଼ିକିରି ଥାଏ, କାହିଁକିନା ପଲିଟିସିଆନ୍ସ ମାନେ ୟାଙ୍କୁ ହାତରେ ରଖନ୍ତି। ତେଣୁ ୟାଙ୍କୁ ଜଣକୁ ନିପାତ କଲେ ଇମ୍ରାନ ଖାନର ସପୋର୍ଟ କମିଯିବ। ସାର୍, ଏହାର ଭିତରେ ଗୋଟେ ରିଆକ୍ସନ୍ ମଧ୍ୟ ଇମ୍ରାନ ଖାନଙ୍କର ଆସୁଛି, ଏବଂ ଇମ୍ରାନ ଖାନ ମଧ୍ୟ ଏ ଘଟଣାକୁ ନେଇକି ଖୁବ୍ ବର୍ଷିଛନ୍ତି, ଏବଂ ସେ ମଧ୍ୟ ସେ ସମାନ ଅଭିଯୋଗ ଆଣୁଛନ୍ତି, ଜାଣିଶୁଣି ଫୈଜ ହମିଦକୁ ଗିରଫ କରାଯାଇଛି। ହେଲେ ସିଏ ଆଉ କ'ଣ କହିବେ? କାହିଁକିନା ଫୈଜ ହମିଦ ଇମ୍ରାନ ଖାନଙ୍କର ସପୋର୍ଟର ଥିଲେ, ତେଣୁ ସିଏ ନିଶ୍ଚୟ କହିବେ ଯେ ଜାଣିଶୁଣିକି ଗିରଫ କରାଯାଇଛି। ତେଣୁ ଏଇଟା ତେଣୁ ତ ଇମ୍ରାନ ଖାନ ତ ଫୈଜ ଅହମ୍ମଦଙ୍କୁ ସପୋର୍ଟ କରିବେ, କିନ୍ତୁ ତେଣୁ ପାକିସ୍ତାନରେ ଏଇସବୁ ଜିନିଷ ଗୁଡା କିଛି ନୂଆ ନୁହଁ। ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଇଏସ୍ଆଇ ଚିଫ୍ ଜେନେରାଲି ସେମାନେ କଣ୍ଟ୍ରୋଲ କରନ୍ତି ଗଭର୍ଣ୍ଣମେଣ୍ଟକୁ, ସେଭଳିଆ ଲୋକ ଯଦି ଜଣେ ରିଟାୟାର୍ଡ କଲା ପରେ ବି ଆରେଷ୍ଟ ହେଉଛି, ଫ୍ୟୁଚର ଆଇଏସ୍ଆଇ ଚିଫ୍ ବା ଫ୍ୟୁଚର ଜେନେରାଲ୍ସ ମାନେ ସେମାନେ ହେଲେ ଟିକେ ନିଜର ଷ୍ଟେପ୍ସ ଦେଖିକିରି ପକେଇବେ, ୱେଦର ଦେ ୱୁଡ୍ ଲାଇକ୍ ଟୁ ମାନେ ଇନଭଲ୍ଭ ହେଇକିରି ରହିବେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ବା ଗଭର୍ଣ୍ଣମେଣ୍ଟଙ୍କୁ ପଲିଟିକ୍ସରେ, ବା ସେମାନେ ଦେ ୱିଲ୍ ଆକ୍ଟ ଲାଇକ୍ ଏ ପ୍ରଫେସନାଲ ଆର୍ମି। ନିଶ୍ଚିତ ଭାବରେ ସାର୍, ପାକିସ୍ତାନର ରାଜନୀତିରେ ସବୁବେଳେ ସେନାର ଦବଦବା ରହିଆସିଛି, ଯେକୌଣସି ନିର୍ବାଚିତ ସରକାର ଆସନ୍ତୁ ନା କାହିଁକି ତାଙ୍କ ଉପରେ ଅଖଣ୍ଡତ କ୍ଷମତା ରହିଥାଏ ସେନାର, ତେଣୁ ସେ ପରିପ୍ରେକ୍ଷୀରେ ଇଏ ଆଉ ଗୋଟିଏ ପଦକ୍ଷେପ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର ଏବଂ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।